জয় জয় জগন্নাথ হে স্বামী নীলাদ্রি বিহারী, শূন্য দেহরে মু তুম দুয়ারে পড়িথিবা এক ভিকারী। সমুদ্ররু সংখ্যে নুহই প্রভু ভাগ্য মোর, মহাকাଳଙ୍କର ଏକ ପଲକେ ନୁହେଁ ଆୟୁଷ ମୋର। ଶରଧା ବାଲିର ବାଲିଏ ନାହିଁ ସମ୍ପତ୍ତି ମୋର, ତୋମର୍ତ୍ତ୍ୟ ବୈକୁଣ୍ଠ ଦୁଆରେ କଟୁ ଏଇ ଦିନର। ବାର ନଈ ସାତ ସମୁଦ୍ର ଛାମୁ ଆସିଛି ଡେଇଁ, ତୁମ ସିଂହ ଦ୍ୱାର ରଖି କହେ ତାର ହାତ ହଲାଇ। ଦୁଃଖୀ ଦରିଦ୍ର ଭିକାରୀଙ୍କୁ ତ ଏଠି ପ୍ରବେଶ ନାହିଁ, ପାଟ ପିନ୍ଧି ଭିକ୍ଷା ମାଗିବ ମୋର ସାମର୍ଥ୍ୟ କାହିଁ। ହେ ଚକାଡୋଳା କରୁଣା କର, ତୋରି ଦୟାର ଏକ ବିନ୍ଦୁ ଦେଇ ତାରି ଦିଅ ମୋର ଶରୀର। କାଳିଆ ଶାନ୍ତେ ଜଗତର ନାଥ ତୁମେ ଆଶା ମୋର, ଶରଣ ରକ୍ଷଣ ବାନା ଉଡ଼ାଉଛ ନୀର କନ୍ଦର। ଦୁଇଟି ଫୁଲ ମୋ ଝୁଲିରେ ପଡ଼ିଅଛି ଝାଉଁଳି, ଅର୍ପଣ କରନ୍ତି କହିଲେ ତୁମ ପଦ୍ମ ପାଦେ ଅଣ୍ଡାଳି। ଦେବୀ ଶଙ୍କରଙ୍କୁ ସେବି ଭାବଇ ଏଇ ବର୍ଣ୍ଣ ଶଙ୍କର, ମୋ କଥା ମୋ ବ୍ୟଥା ବୁଝିବୁ ବୋଲି କଳ୍ପନା ତାର। ଶୂନକୁ ଶୂନ୍ୟରେ ବିଷାଇ ଫେଡ଼ା ଦୁଃଖ ମୋହର, ଅରକ୍ଷିତ ମନୋରଞ୍ଜନ ତୁମକୁ ଆଜି ଯୋଡ଼ିଛି କର। ମାନଭଞ୍ଜନ ମାଧବ ହେ ତୁମେ ରାଧାଙ୍କ ପ୍ରାଣ ବଲ୍ଲଭ, ଶ୍ରୀରାଧାଙ୍କ ରାଣ ରହିଲା ତୁମକୁ ଦଣ୍ଡେ ବିଚାର କର। ହେ ଚକାଡୋରା କରୁଣା କର, ତୋରି ଦୟାର ଏକ ବିନ୍ଦୁ ଦେଇ ତାରି ଦିଅ ମୋର ଶରୀର। କାଳିଆ ଶାନ୍ତେ ଜଗତର ନାଥ ତୁମେ ଆଶା ମୋର, ଶରଣ ରକ୍ଷଣ ବାନା ଉଡ଼ାଉଛ ନୀଳ କନ୍ଦର। ଦଣ୍ଡବତ ହୋଇ ରହିଛି ତୋ ଆଗରେ ହେ ଦଣ୍ଡ ପାଣି, ଯେତେ ଦଣ୍ଡ ଦେବୁ ଦେଇ ଯା ମତେ କରିଦେ ଋଣୀ। ଭିକାରୀର ବଳ ସରିଲା ଠାକୁର
ଚାରା ପତିତ ପାବନ ରହୁ ତୁମ ଶ୍ରୀ ନୀଳ ଚକ୍ରରେ ତୋର